କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଟେନସନ୍। PUCC ନେଇ ଗାଡ଼ି ଚାଳକଙ୍କୁ ଚେତାଇ ଦେଇଛନ୍ତି ସରକାର। ବକେୟା ଜରିମାନା ନ ଭରିଥିଲେ PUCC ମିଳିବନି। ପୂର୍ବରୁ ବକେୟା ଜରିମାନା ବାଧ୍ୟତାମୂଳକ ନଥିଲା। ଯାଞ୍ଚ କେନ୍ଦ୍ରରେ PUCC କରିବା ବେଳେ ଦରକାର ପଡ଼ୁନଥିଲା। ବାରମ୍ବାର ନିୟମ ବଦଳୁଥିବାରୁ ଗାଡ଼ି ମାଲିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତଥାପି ଜରିମାନା ଯନ୍ତ୍ରଣାରୁ ବଞ୍ଚିବା ପାଇଁ ଯାଞ୍ଚ କେନ୍ଦ୍ରରେ ଧାଡ଼ି ବାନ୍ଧିଛନ୍ତି। ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି, PUCC କରିବା ପୂର୍ବରୁ ଫାଇନ୍ ଭରିବା ନିୟମକୁ ଉଚ୍ଚ ନ୍ୟାୟାଳୟ ଠିକ୍ ବୋଲି ଦର୍ଶାଇଛନ୍ତି। ରାଜ୍ୟରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହି ନିୟମକୁ କଡ଼ାକଡ଼ି କରାଇବା ବେଳ ଆସିଛି। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇବାକୁ ଯାଉଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ରାଫେଲ ଲଢୁଆ ବିମାନ ପାଇଁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିବା ମେଗା ଡିଲ୍ ସମ୍ପର୍କରେ ଏକ ଭଲ ଖବର ଆସିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନା ପାଇଁ 144ଟି ରାଫେଲ ଲଢୁଆ ବିମାନକୁ ମଞ୍ଜୁରୀ ଦେଇଛି। ଏହି ଡିଲ୍ର ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି ହେବ। ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତି ମଧ୍ୟରୁ ଅନ୍ୟତମ ହେବ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଡିଲ୍ ପାଇଁ ଅନୁମୋଦନ ଦିଆଯାଇଛି।